ଯୋନିକୁଣ୍ଡ କାହାକୁ କୁହାଯାଏ? ଚତୁରଶ୍ରୀକୃତଂ କ୍ଷେତ୍ରଂ ପଞ୍ଚଧା ବିଭଜେଚ୍ଛୁଧି ନ୍ୟସେପ୍ତୁ ରସ୍ତାଦେକାଂଶ କୋଣାର୍ଦ୍ଧର୍ଧ ପ୍ରମାଣତଃ ଭ୍ରାମୟେତେନ ରୂପେଣ ତଥାନ୍ୟପଦି ମନ୍ତ୍ରବିତ୍ ସୂତ୍ରଯୁଗ୍ମଂ ତतो ଦଦ୍ୟାକୁଣ୍ଡଂ ଯୋନିନଭିଂ ଭବେତ୍। ଏହାର ଅର୍ଥ ହେଉଛି ବିଜ୍ଞ ବ୍ୟକ୍ତି ଚତୁରଶ୍ରୀକୃତ ହୋଇଥିବାରୁ ଭୂମିକୁ ପାଞ୍ଚ ଭାଗରେ ବିଭକ୍ତ କରି ତାହାର ପୂର୍ବ ଭାଗରେ ଏକାଂଶ ପରିମିତି ସ୍ଥାନ ସ୍ଥିର କରିବେ। ସେହି ସ୍ଥାନରେ ସୂତ୍ରପାତ କରି ସେହି ସୂତ୍ରକୁ କୋଣମାନଙ୍କର ଅର୍ଦ୍ଧାଧ ପରିମାଣରେ ବୁଲାଇବେ, ଯେପରି ଦୁଇ ଗୋଟି ଅର୍ଦ୍ଧବୃତ୍ତାକାର ହେବ, ଅର୍ଥାତ୍ ଉତ୍ତର ଦିଗର ଅର୍ଦ୍ଧରୁ ଆରମ୍ଭ କରି ପୂର୍ବ ଦିଗର ଅର୍ଦ୍ଧରେ ଶେଷ କରିବେ ଓ ସେହିପରି ଦକ୍ଷିଣ ଦିଗରୁ ଅର୍ଦ୍ଧରୁ ଆରମ୍ଭ କରି ପୂର୍ବ ଦିଗର ଅର୍ଦ୍ଧରେ ଶେଷ କରିବେ। ସେହି ଚତୁରସ୍ର ଭୂମିରୁ ପଶ୍ଚିମ ଭାଗ ମଧ୍ୟରେ ଯୋନି ଆକାରରେ ସୂତ୍ରଦ୍ୱୟ ପାତ କରି କୁଣ୍ଡ ଖନନ କରିବେ। ଏହି କୁଣ୍ଡର ନାମ ଯୋନିକୁଣ୍ଡ କୁହାଯାଏ। ଧନ୍ୟବାଦ। ଜୟ ଜଗନ୍ନାଥ।